ଜାତକରେ ଗ୍ରହ ଅଶୁଭ ହେଲେ ଆମେ ଅନେକ କିଛି ବ୍ୟବଧାନ କରିଥାଏ ଏହାର ଶାନ୍ତି ନିମିତ୍ତ। ପୂଜା ପାଠ ଠାରୁ ଆରମ୍ଭ କରି ବ୍ରତ ଉପବାସ ଅନେକ କିଛି ପ୍ରକ୍ରିୟା ଆମେ କରିଥାଏ। ମାତ୍ର ଛୋଟ ଛୋଟ କିଛି ଏମିତି କଥା ରହିଛି ଯାହାକୁ ସାଧାରଣରେ ଯଦି ଆମେ ବ୍ୟବହାର କରେ ବା ଅବଲମ୍ବନ କରେ ତାହେଲେ ଆମକୁ ମିଳିଥାଏ ସେଇ ଗ୍ରହ ଠାରୁ ଉପଶମ ବା ତାର ନେଗେଟିଭିଟି କଟିଯାଇ ଆମକୁ ପଜିଟିଭ ऊर्जा ମିଳିଥାଏ। ହଁ ଦର୍ଶକ ବନ୍ଧୁ, ମୁଁ କହୁଛି ପ୍ରତ୍ୟେକ ଗ୍ରହମାନଙ୍କ ପାଇଁ କିଛି କିଛି ଧୂପର ବ୍ୟବସ୍ଥା ରହିଛି। ଯେଉଁ ଧୂପକୁ ଆମେ ଘରେ ବ୍ୟବହାର କଲେ ଯତ୍ ଜନିତ ଗ୍ରହ ତତ୍ ଜନିତ ଧୂପର ବ୍ୟବହାର ଘରେ ଗୋଟିଏ ପଜିଟିଭ ऊर्जा ଦେଇଥାଏ ଓ ସେଇ ଗ୍ରହ ଠାରୁ ଆମକୁ ମୁକ୍ତି ଦେଇଥାଏ ବା ସେଇ ଗ୍ରହ ଠାରୁ ଆମକୁ ଶାନ୍ତି ଦେଇଥାଏ। ସର୍ବପ୍ରଥମେ କହୁଛି ରବି ମହାଗ୍ରହଙ୍କ ପାଇଁ। ରବି ମହାଗ୍ରହଙ୍କ ପାଇଁ ଆପଣ ଘରେ ଧୂପରେ ଲୋବାନ, ଚନ୍ଦନ ଓ ଜାଫ୍ରାନୀ କେଶରକୁ ବ୍ୟବହାର କରନ୍ତୁ ବା ଧୂପରେ ଏହାକୁ ବ୍ୟବହାର କରି ଘରେ ଧୂପ ଦିଅନ୍ତୁ। ଦେଖିବେ ରବି ମହାଗ୍ରହ ଯଦି ଜାତକରେ ଅଶୁଭ ଥିବେ ତାହା ଆପଣଙ୍କ ପାଇଁ ଶୁଭକାରୀ ହେବେ।